ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ ଯୁଆଡ଼େ ଦେଖିବା ଖୋଳା ହୋଇଛି ରାସ୍ତାଘାଟ, ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ପାର୍କିଂ ପ୍ଲେସ୍ ଚାରିଆଡ଼େ ଖୋଳା ହୋଇଛି ଗାତ। ପାର୍କିଂ ପାଇଁ ବି ଜାଗା ନାହିଁ। ବ୍ୟବସାୟୀଙ୍କ କବ୍ଜାରେ ଫୁଟପାଥ। ସରୁନି ସ୍ୱେରେଜ କାମ, ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା, ଆଉ ଯାତାୟାତରେ ଦେଖାଦେଉଛି ସମସ୍ୟା। ଆମେ କହୁଛୁ ସ୍ମାର୍ଟ ସିଟି ରାଉରକେଲା କଥା। ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଅଧା ରାସ୍ତା ମାଡ଼ି ବସିଛନ୍ତି ଜବରଦଖଲକାରୀ, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ମୋତେ ତ ଲାଗୁଛି ସ୍ମାର୍ଟ ସିଟି ଜାଗାରେ ଏଇଟା ଅନ୍ସ୍ମାର୍ଟ ସିଟି କହିବାଟା ବେଟର ହେବ। ଏଇଟା ସ୍ମାର୍ଟ ସିଟିର କିଛି ସ୍ମାର୍ଟନେସ୍ ନାହିଁ। ଏଠି ସବୁ ତ ରୋଡ଼ ଗୁଡ଼ା ଖାଲ ହେଇକି ପଡ଼ୁଛି, ଯେଉଁଠି ପିଚୁ ମାରୁଛନ୍ତି ସେ ରୋଡ଼ ଗୁଡ଼ା ସେ ଜାଗାରେ ବଡ଼ ବଡ଼ ବିରାଟ ଖାଲ କହିଲେ ଯଦି ପ୍ରୁଫ୍ ବି ଦେଖେଇ ଦେଇପାରିବି। ଆଉ ଯେଉଁ 384 କୋଟି ଟଙ୍କାର ଯେଉଁ ଏମାନେ ପାଇପ୍ଲାଇନ୍ କାମ କଲେ ଯେଉଁ LNT ବାଲା, ସେଟା ତ ଆଜି ନେବେ ବି ଖୋଳୁଛନ୍ତି ପୁଣି ପୁଣି ପକାଉଛନ୍ତି, ସେଟା କ'ଣ ମୁଁ କିଛି ବୁଝିପାରୁନି। ଆଜ୍ଞା, ସ୍ମାର୍ଟ ସିଟିରେ ଖାଲ ଯଦି କେଉଁଠି 6 ଇଞ୍ଚ ହେଲାଣି, କେଉଁଠି 1.5 ଫୁଟ ଗାଢ଼ା ହେଇଗଲାଣି, ମାନେ ରୋଡ଼ ଠାରୁ 6 ଇଞ୍ଚ 1.5 ଫୁଟ ଗାଢ଼ା, ସ୍ମାର୍ଟ ସିଟି ଏଇଟା ନୁହେଁ, ଏଇଟା ହେଉଛି ବେକାର ସିଟି। ଆର କୌଣସି ସ୍ମାର୍ଟ ସିଟି କହିବା କଥା ନୁହେଁ, କହିଲେ ଲଜ୍ଜା ଲାଗିବ। ଆଉ ରାଉରକେଲାକୁ ସ୍ମାର୍ଟ ସିଟି ଯିଏ କହିବ ତାଠୁ ଆଉ ବୋକା ବି କେହି ନାହାନ୍ତି। ଆଜ୍ଞା, 2015 ରାଉରକେଲାକୁ ମିଳିଥିଲା ସ୍ମାର୍ଟ ସିଟିର ମାନ୍ୟତା। ସ୍ମାର୍ଟ ସିଟି ସର୍ଭେରେ ଜର୍ମାନ ଢାଞ୍ଚାରେ ନିର୍ମିତ ଷ୍ଟିଲ୍ ଟାଉନସିପ୍ର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ବିଡ଼ମ୍ବନା, ସହରରୁ ଅଧାରୁ ଅଧିକ ଜାଗାରେ ଅବସ୍ଥିତ ଷ୍ଟିଲ୍ ଟାଉନସିପ୍କୁ ବାଦ୍ ଦିଆଯାଇ ପରିକଳ୍ପନା କରାଗଲା ସ୍ମାର୍ଟ ସିଟିର। ସ୍ମାର୍ଟ ସିଟି ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା କୋଟି କୋଟି ଟଙ୍କା, 2 ବର୍ଷରୁ ଅଧିକ ସମୟ ପଡ଼ି ରହିଲା ଟଙ୍କା। କେନ୍ଦ୍ରର ତାଗିଦ ପରେ କାମ ଆରମ୍ଭ ହେଲା ସତ, ମାତ୍ର ବିଭାଗର ଠିକାଦାର ପୋଷା ନୀତି ଯୋଗୁଁ ଇଏ ହେଉଛି ସ୍ମାର୍ଟ ସିଟିର ଅବସ୍ଥା। ପ୍ଲାଣ୍ଟେସନ୍ ଅଲରେଡି ଅନ୍ ମଣ୍ଡେ, ଗୋଟେ ହ୍ୟୁ ପ୍ଲାଣ୍ଟେସନ୍ ଆମେ ପ୍ଲାନ୍ କରିଛୁ ଫର୍ ଦି ହକି ୱାର୍ଲଡ କପ୍, ଇନ୍ ଦ ପ୍ରିଲ୍ୟୁଡ୍ ଟୁ ଦି ହକି ୱାର୍ଲଡ କପ୍। ଆଣ୍ଡ ଆମର ଯେତିକି ପାର୍କସ୍ ଅଛି ଅଲରେଡି ସ୍ମାର୍ଟ ସିଟି ପଟରୁ ଆମେ 20 ପାର୍କସ୍ ଅଲରେଡି ରିନୋଭେଟ୍ କରିସାରିଛୁ। ବାକି ସବୁ ପାର୍କସ୍ ଗୁଡ଼ା ଏସ୍ପେସିଆଲି କୋଏଲନଗରର ପାର୍କସ୍ ଗୁଡ଼ା ବଡ଼ ପାର୍କଟାକୁ ବି ଆମେ ଅଲରେଡି DPR କରିସାରିଲୁଣୁ। ତ ଇନ୍ ଦ ୱି ଆର୍ ଇନ୍ ଦି ପ୍ରୋସେସ୍, ଆଉ ମୁଁ ଆଶା କରିବି ସମସ୍ତେ ଆମକୁ ହେଲ୍ପ କରନ୍ତୁ। ସ୍ମାର୍ଟ ସିଟିର ଏଭଳି ଅବସ୍ଥାକୁ ନେଇ ବଢ଼ିଛି ଅସନ୍ତୋଷ। ଅନୁଦାନ ଆସୁଥିଲେ ବି ଅଟକିଛି ବିକାଶ। ରାଉରକେଲାରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।